ଆଜି ଯେଉଁ ଆମର ପିଆର୍ଆଇ ମେମ୍ବର, ଯେଉଁ ପଞ୍ଚାୟତ ସମିତି ମେମ୍ବର, ଯେଉଁ ପିଏସ୍ଏମ୍ର ଭାଇ ଭଉଣୀମାନେ ବସିଛନ୍ତି, ବସିବାର କାରଣ ହେଉଛି ଯେ ଏଠି ବିଗତ ଦିନରୁ ପଞ୍ଚାୟତ ସମିତିର ଏମ୍ଜିଏନ୍ଆର୍ଜିଏସ୍ କାମ ହେଉଥିଲା ଆଉ ପଞ୍ଚାୟତରୁ ବି ହେଉଥିଲା। ତ ଇଏ ପୂର୍ବରୁ ଯେତିକି ବିଡ଼ିଓ ଥିଲେ, ତାଙ୍କ ପିରିୟଡ଼ରେ ବହୁତ କାମ ଦାମ ହେଇଛି। ତ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆସିଲା ପାଖରୁ ଯେଉଁ ଜାଗାରେ ଅମୃତ ସରୋବର ମନେକର ଅଧା ଖଣ୍ଡିଆ ହେଇକି ଅଛି, ରାସ୍ତା କେଉଁଠି ମାଟି ପଡ଼ିଛି, କିଛି ହଣା ହେଇଛି, ସେମିତି ପଡ଼ିଛି। ଇଏ ଆସିଲା ପାଖରୁ ତ ପୁରା ବନ୍ଦ କରିଦେଇଛନ୍ତି। ଆମେ ଏଠି କଲେକ୍ଟର ସାର୍ଙ୍କୁ ଜଣାଇଥିଲେ, ଏଠି ସବ୍ କଲେକ୍ଟର ସାର୍ ଆସିକି ଜଣାଇଥିଲେ, ତାଙ୍କୁ ବି ଏମ୍ଏଲ୍ଏକୁ ବି ଜଣା ହେଇଥିଲା। କହି ସାରିଲା ପରେ ବି ହଁ ତାଙ୍କ ସାମ୍ନାରେ ହଁ କରିଦେବି, ତାପରେ ଆସିଲା ପରେ ଦେଖା କରି ବ୍ଲକରେ ଯେତେବେଳେ ଆମେ ପର୍ସନାଲ ଦେଖା କରୁଛୁ ନା, ହଁ କରିବା, ହଁ ବୁଝିବା, ଲାଷ୍ଟରୁ ବି ମନା ବି କରିଦେଲେ। ଆଉ ବାଧ୍ୟ ହେଇକି ଗାଁ ଗଣ୍ଡାରେ ଯେତେବେଳେ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାଘାଟର ମାଟି କେଠି ମୁରୁମ ଗାଦା ହେଇଛି, କେଠି ପୋଖରୀ ଖଣ୍ଡିଆ ହେଇକି ଅଛି, ବାଧ୍ୟ ହେଇକି ଆମେ ଧାରଣାରେ ବସୁଛୁ ଆଉ। ଆଚ୍ଛା, ପିଏସ୍ ମାନେ କହୁଛନ୍ତି ଯେ ତାଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି। ଆପଣ ତ ବ୍ଲକର ଚେୟାରମ୍ୟାନ୍, ଆପଣଙ୍କ କଥା ଶୁଣୁଛନ୍ତି? ନାଇଁ ନାଇଁ, କାହିଁକି ମୁଁ ଶୁଣୁନାହାନ୍ତି ବୋଲି କହୁଛି? ମୁଁ ଚେୟାରମ୍ୟାନ୍ ହିସାବରେ ମୁଁ ଅଫିସିଆଲି ତାଙ୍କୁ 10 ଥର ମିଟ୍ କରିଛି ଯେ ମ୍ୟାଡ଼ାମ୍, ଏମିତି ବହୁତ ସମସ୍ୟା ଲୋକ ଅଛନ୍ତି ଯେ ଆଉ ପୁରୁଣା କାମ ଆପଣ ନୂଆ କରିବେ ନ କରିବେ, ଅଲଗା ବ୍ଲକର ଏବେ ବି ଚାଲିଛି ପିଏସ୍ ପଞ୍ଚାୟତ ସମିତିରେ, ତ ଆମେ ସେଟା କହୁନୁ। ତ ଯେଉଁଗୁଡ଼ା ଖଣ୍ଡିଆ ହେଇକି ଅଛି, ଅନଗୋଇଂ ଅଛି, ଆପାତତଃ ସେତିକି ସାରି ଦିଅନ୍ତୁ। ଏମିତି ଶୁଣୁନାହାନ୍ତି କଥାବାର୍ତ୍ତା କଲେ ଆଉ ଯଦି ଆଉ ସେଟା ମିସ୍ ଗୋଟେ ପ୍ରକାର ମିଶି ପାରିବ ଆଉ। ପିସି କଥା ଉଠିଛି। ପିସି କଥାଟାକୁ ମୁଁ ଜାଣିନାହିଁ। ମୁଁ ତ ସେଦିନ ଆସିନଥିଲି। ଆମର ପିଏସ୍ଏମ୍ର ଭାଇ ଭଉଣୀମାନେ ଜାଣିଛନ୍ତି, ସେମାନେ କ'ଣ ସେମାନେ ଜାଣିଥିବେ। କ'ଣ ଚାହୁଁଛନ୍ତି ଆପଣମାନେ ସବୁ? ବିଡ଼ିଓ ବଦଳି ମୁଁ ଚାହୁଁଛି କ'ଣ, ଯଦି କରିବେ ତାହେଲେ ରୁହନ୍ତୁ, ସାହାଯ୍ୟ କରନ୍ତୁ, ଆଉ ସମୟ ନାହିଁ। ଆଉ ଯଦି କରିବେନି, ତାହେଲେ ତାଙ୍କର ଯଦି ଅସୁବିଧା କ'ଣ ପାଇଁ ହେଉଛି, ତାହେଲେ ପଳନ୍ତୁ। ଆଉ ଯିଏ ଆସିଲେ କରିବେ, ସେଗୁଡ଼ା ଖଣ୍ଡିଆ ଖବରା ହେଇକି ଅଛି ଆଉ।